କୋଟିପତି ଇନ୍ଦ୍ରଜିତ ମହାପାତ୍ରଙ୍କର ଏକମାତ୍ର ଭାଣିଜୀ ମୁଁ। ଦିନେ ଧନ ଗର୍ଭରେ ଅନ୍ଧ ହୋଇ ତମକୁ ଶିଶୁପାଳ ସଜେଇ ବାହାଘର ଦିନ ମୁଁ ଘର ଛାଡ଼ି ଚାଲି ଯାଇଥିଲି। ଯେଉଁ ପ୍ରେମିକ ରୁଦ୍ରକୁ ତମଠାରୁ ବଡ଼ ମନ କରି ମୁଁ ଘର ଛାଡ଼ି ଯାଇଥିଲି, ନିଜର ଭୁଲ ବୁଝିପାରି ଘରକୁ ଫେରିଲା ବାଟରେ ସେଇ ରୁଦ୍ର ନିକଟରୁ ତମେ ହିଁ ମୋ ଇଜ୍ଜତ ବଞ୍ଚେଇ ଦେଇଥିଲ। ତମର ସେଇଦିନ କେଇପଦ କଥା ମୋ ମନରେ ଥିବା ସମସ୍ତ ଭାବନାକୁ ବଦଳେଇ ଦେଲା। ସେଇଦିନଠାରୁ ମୁଁ ତମକୁ ମୋ ସ୍ୱାମୀ ରୂପରେ ଗ୍ରହଣ କରିନେଲି। ମନରେ ଗୋଟେ ଭାରି ଆଶା ରଖିଥିଲି, ତମ ରକ୍ତକୁ ଗର୍ଭରେ ଧରି ମୁଁ ଏମିତି ଗୋଟେ ସନ୍ତାନର ମା ହେଇଥାନ୍ତି ଯେ ଯେଉଁ ପିଲାଟା ଭବିଷ୍ୟତରେ ତା ବାପା ପରି ଠିକ ତମ ପରି ଏ ଦୁନିଆକୁ ନୀତି ଆଦର୍ଶର କାହାଣୀ କହିଥାନ୍ତା, ଯାହାକୁ ଦେଖି ମୋ ମା ପଳିଆଟା ଗର୍ଭରେ ଫୁଲି ଉଠିଥାନ୍ତା। ହେଲେ ମୁଁ ଏମିତି ହତଭାଗିନୀଟାଏ ଯେ ସେ ଆଶା ମୋର କେବେ ବି ପୂରଣ ହବନି। ତମ ସହିତ ମୋ ବାହାଘର କେବେ ବି ହେଇପାରିବନି। ଏଇ କଥାଟାକୁ ସିନା ମୋ ହୃଦୟକୁ ବୁଝେଇ ଦଉଛି, ହେଲେ ପୋଡ଼ା ମନଟା କ'ଣ ବୁଝୁଛି? ଡରି ଯାଉନି ଦୈତାରି, ତମ ପ୍ରତି ମୋ ମନରେ ପାପବୋଧ ନାହିଁ। ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ଧନରେ ତତେ ଟିକେ ଗେଲ କରିବାକୁ ମନ ମାନେ ମାନେ ମୁଁ ଆଜି ଗୋଟେ ଅଭିନବ ମାସ ଅଛି, ମୋର ଏଇ ପଳ ଦୋକାନୀ ବିଛେଇ ଦେବି, ତମେ ମୋର ସେଇ ମାନସ ପୁତ୍ର ହେଇ ମୋର ଏଇ ପଳ ଦୋକାନୀରେ ଥରୁଟିଏ ଗଡ଼ିଯିବ। ଥରୁଟିଏ ତମୁ କିଏ ଛାତିରେ ଚାପି ଧରି ଏ ଅବୁଝା ମା ମନଟାକୁ ମୁଁ ବୁଝେଇ ଦେବି। ମନା କରନି, ମନା କରନି ଦୈତାରି, ଏ ଅବୁଝା ମା ଠାର ଅଳି ତମେ ପୂରଣ କର। ନା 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 କାହିଁକି ନା, ମୁଁ କଣ ଏମିତି ପାପ କରିଛି ଯେ ତମର ମା ବି ହେଇପାରିବିନି? ଆସୁ ଦୈତାରି, ଏସବୁ ମହାନ ଅଭିମାନକୁ ପଛରେ ପକେଇ ଏ ଅବୁଝା ମା ଠାର ଅଳି ତମେ ପୂରଣ କର। ମୋର ଏ ଫଳ ଦୋକାନରେ ତମେ ଥରୁଟିଏ ଗଡ଼ି ଯାଅ। ଆସୁ ଦୈତାରି, ତମେ ଯଦି ମୋ ମା ହେଇଯିବ ତାହେଲେ ମୁଁ ବାହା ହେବି କାହାକୁ? କାହାକୁ ମୁଁ ତମକୁ ବାହା ହେବି? ହଁ ମୁଁ ତମକୁ ବାହା ହେବି। ଚନ୍ଦ୍ର ସୂର୍ଯ୍ୟ ଦୈତାରି କହୁଛନ୍ତି ମୋତେ ବାହା ହେବେ,
जगन्नाथ दई दई कहूची ए दई दरी पंडा तुमको बाहा हबा।